सेते पे को लेके मु डाकिला किसी कहबो ना ना क्या किछ नहीं आज चेता पुरुष कहला ए मन कौन है तू केते दिन में ते सोय रहे हो दिनै बड़बड़िया कोसिला रे सो के हना भजते हुए चेता पुरुष के बारंबार मन को बुझाई कहिला कौन कहिला ए मन तू केते दिन में माया लगा घंटी हो दिने ना दिने सत्य माया संसार विदाय नबाको पड़िबो तेने करे ए मन ए हरि नाम को भजन कर चेता पुरुष के बारंबार मन को बुझाई कहिला ए मन यदि कृष्ण नाम को भजन न करिबो ताले माया संसार में केव तो मुक्ति मिल परिबो ना तो मदन भाई ने आज्ञा दीपदशी कृष्ण को पर किछ आलोचना करिबा तापर में गंतव्य पखरे आज्ञा हला बस आज्ञा बुझिला मदन भाई ना आज्ञा कवि होछंती गायक शिरोमणि निरंजन कर गोटिए पद प्रमाण करंती कौन करंती ताले निरंजन कर कोन कहिले कौन अरे पता बैठा लगा रे मीठा नीला काका पता बैठा लगा रे मीठा नीला काका निरंजन कर कहिले तोते ओइठा लागे मिठा नीला खा रांडी पुआ गंडी बिकी जाती देलु भौरी को सारा चुटी को काका आज्ञा कोन है ताला पटी करो ताले आज्ञा कोन ए कवि निरंजन करो हां आज्ञा भगवान कृष्ण को एमिति कहउछंती हां ना ना आज्ञा इटा आज्ञा बहुत कथा बड़ा कहिलो ए बड़ा खराब कथा कहिचंती कोनटा खराब कथा कहिचंती आज्ञा अरे कोनटा खराब कथा कहिले चा माउर कथा कहि दियो अरे भलो पद तो लिखिचंती ना भलो पद ए भलो पद तो है आज्ञा कृष्ण भगवान को ओइठा हां लागे लिखा हां कहा कहा केमती कहबे तापरे रांडी पुआ रांडी बिकी जाती देलु अरे वो कोनटा खराब कथा कहले तुमते लाज लागी जाउची कोन आज्ञा भगवान को ना कोइ पारागे ते कोई पाइबन कई मु तो कहि पाउची रांडी पुआ रांडी बिकी जाती देलु अरे तेरा हस्ती वाला कोन अछि हसबार तो मजा अछि तमे बुझी पार नहला आज्ञा आपण अरे पिला माने सिना बुझी पार नहंती तमे तो बुझी परिबा दरकार ना आज्ञा आपण अभद्र कथा बड़ा कहउछन मु कोनटा जे अभद्र कथा कहिली हां रांडी पुआ अरे सेमिति नुहे तुमे बसम बुझौछु हो आज्ञा ताले निरंजन कर जो गीतटा गाइले बा लेखिले तारो अर्थ कोन आगे दे बुझाओ लक्ष्य नंबर विभाग रे श्रोता मंडली आज्ञा निरंजन कर कोन कहिले तोते ओइठा लागे मिठा नीला ठाटा आज भगवान कृष्ण को कभी गाली दउछंती कोन पई ना ताको नीला ठा बोली कहि छंती आज्ञा ओइठा भगवान को भलो लागे हेले भगवान कहां ओइठा खाइथिले आज्ञा बोले सब
ସମସ୍ତେ ଜାଣିଛନ୍ତି ହଁ। ଏଟା ହଉଛି ତ୍ରେତୟା ଯୁଗର ରାମାୟଣ କଥା ରାମାୟଣ ନା ଆଜ୍ଞା। ଯେତେବେଳେ ଭଗବାନ ରାମଚନ୍ଦ୍ର ପିତା ଦଶରଥଙ୍କର କଥାକୁ ମାନିକି ପିଲେ କେତେ ବର୍ଷ ବନବାସ ଯାଇଥିଲେ ପଚାରିଲୁ ନାଇଁ ନାଇଁ ଏ ମଶ୍ୱର ପିଲା ପିଲାଙ୍କୁ ତୁମେ ହେଟା ପଚରାବ ଆରେ କଣ ସେମାନେ ଶିଖିବେ ନାହିଁ ନାଇଁ ପାଲା ହଉଛି ଶିକ୍ଷାର କ୍ଷେତ୍ର ଏଠୁ ଯଦି ପିଲା କିଛି ନ ଶିଖିବେ ଆଉ କୁଆଡେ ଗଲେ ଶିଖିବେ ଏ ମେଲା ଜାଗାରେ ଶିଖିଲେ ତ ମାନେ ଘରକା ଲୋକ ପାସରି ଯାବେ ନା କାଇଁ ଘର ଭିତରେ କଲନି ନାଇଁ ନାଇଁ କେହି ମେଲା ଜାଗା ପୁରିଆ ଜାଗା ତୁମେ କହି ଚାଲ କୁହ ଆରେ 14 ବର୍ଷ ବନବାସ ଯାଇଥିଲେ ସେତେବେଳେ ଅରଣ୍ୟ ମଧ୍ୟରେ ଇଏ ଶ୍ରବଣ ନାମକ ସବରୀ ଠାରୁ କୋଳି ଅଇକା କୋଳି ଖାଇଥିଲେ ବୁଝିଲ କିନ୍ତୁ ଭଗବାନଙ୍କୁ ସେଇଟା ଭଲ ଲାଗେ ଅଇକା କହିଲେ ଲାତ ଇଏ ଶିବ ବ୍ରହ୍ମା ଠାରୁ ଲାତ ଖାଇଥିଲେ କବି ଆଉ କଣ କହିଲେ ନା ରାଣ୍ଡି ପୁଅ ରାଣ୍ଡି ବିକି ଯାଚି ଦେଲୁ ଭଉଣୀ କୁଶଳ ଚୁଟି କଟାଟା ଆଜ୍ଞା କି ରାଣ୍ଡି ପୁଅ କହିଲେ କିଏ ନା ମହାଭାରତ କଥା ଦ୍ୱାପର ଯୁଗର କଥା ଆଜ୍ଞା ଯିଏ କିଲେ ତୃତୀୟ ପାଣ୍ଡବ ଅର୍ଜୁନ ମା ହେଲେ କୁନ୍ତି ମା କୁନ୍ତି ହଉଛନ୍ତି ଜଣେ ବିଧବା ନାରୀ ବିଧବା। ତାଙ୍କରି ପୁଅ ହେଲେ କିଏ ନା ଭଗବାନ ଦ୍ୱିତୀୟ କୃଷ୍ଣ ଅର୍ଜୁନ ରାଣ୍ଡି ପୁଅ ଗାଣ୍ଡି ବିକି ଯାଚି ଦେଲୁ ଗାଣ୍ଡିରୀ କହିଲେ ଆଜ୍ଞା ଭଗବାନ ଅର୍ଜୁନଙ୍କୁ ବୁଝାଏ ମାନେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଗାଣ୍ଡିରୀ ବୋଲି କୁହାଯାଏ କାହିଁକି କୁହାଯାଏ କାହିଁକି ନା ଅର୍ଜୁନ ଗାଣ୍ଡିବ ନାମକ ଧର୍ମକୁ ଧାରଣ କରିଥିଲେ ତାଙ୍କ ଧନୁ ନାଁ ହଉଛି ଗାଣ୍ଡିବୀ ଧନୁ ସେଥିପାଇଁ ତାକୁ ଗାଣ୍ଡିରୀ ବୋଲି କୁହାଯାଏ ଗାଣ୍ଡି ବିକି ଯାଚି ଦେଲୁ ଛୁଆ ମାନେ ଲେ ଶୁଣ କାମରେ ଆସିବ ତୁମର ଆଜ୍ଞା। ଆଉ ଯଦି ୟା ଭଳିଆ ହବ କିଛି ବି ଶିକ୍ଷା କରିପାରିବନି ନାଇଁ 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 ତୁମେ ଖାଲି ବୁଝ ତ କେନ୍ ଛୁଆ ପଶବେ କାଁଜି ବୁଝ କ ଖାଲି ଆରେ ମୁଁ ଟିକେ ବୁଝେଇବେନି ତମେ କେମିତି କମେଡି କରିବ ନା କଣ ନାଇଁ ନାଇଁ ମୁଁ ବୁଝ ବୋଲଛା ତମେ ଯେନ୍ କହୁଛ ଇତାର କଥା ନାଇଁ ମାନେ ବୋଲଛ ଛୁଆ ତୁମେ ଖାଲି ମାନେ- ପଶେନି ଛୁଆ କେନ୍ ମାନେ ପଶରା କହିବେ, ବୋଲେ ଛୁଆ- ମଦନ ଭାଇ ନା ଆଜ୍ଞା। ରାଣ୍ଡି ପୁଅ ରାଣ୍ଡି ବିକି ଯାଚି ଦେଲୁ ଭଉଣୀ କୁଶ ଚୁଟି କଟା ଏତେ ନିରଞ୍ଜନ କର ଇଏ ଭଗବାନଙ୍କୁ ଛଡ଼ା ଚୁଟି କଟା ବୋଲି ବି କହିଛନ୍ତି କାହିଁକି କହିଛନ୍ତି କାହିଁକି ଆଉ ଶୁଣିବେ ପଣ୍ଡିତ ଜନ ମଦନ ଭାଇ ନା ଆଜ୍ଞା। ଏଠି ମଦନ ଭାଇ ନା ହଁ। ଭଗବାନ କୃଷ୍ଣ ବଳରାମଙ୍କର ଭଉଣୀ ହେଲେ କିଏ କିଏ? ମା ସୁଭଦ୍ରା ସୁଭଦ୍ରା ମା ସୁଭଦ୍ରାକୁ ଆଜ୍ଞା ଅର୍ଜୁନଙ୍କୁ ଦାନ କରିଥିଲେ ତା ବିବାହ କରେଇଥିଲେ ହେଲେ ମଦନ ଭାଇ ନା ଆଜ୍ଞା। ଶଳା ଚୁଟି କଟାଟେ ହଁ। ଭଗବାନ କୃଷ୍ଣଙ୍କର ଶଳା କିଏ ଭଗବାନ କୃଷ୍ଣଙ୍କ ଶଳା କିଏ ସେ ହଁ ତାଙ୍କ ସ୍ତ୍ରୀର ଭାଇ ଆଉ ମୁଁ କଣ ତାଙ୍କ ଭଉଣୀର ଭାଇ କହିଲି ହଁ ତାଙ୍କ ସ୍ତ୍ରୀର ଭାଇ ତାଙ୍କ ଶଳା ମାନେ କିଏ ସିଏ ତାମାନେ ତାଙ୍କ ଶ୍ୱଶୁର ପୁଅ ହଁ ଆରେ ନାଟା କୁହ ଇ କୃଷ୍ଣଙ୍କର ଶାଶୁର ପୁଅ ମଦନ ଭାଇ ନା ଆଜ୍ଞା। ଯେତେବେଳେ ଭଗବାନ କୃଷ୍ଣଙ୍କର ସ୍ତ୍ରୀ ହେଲେ କିଏ ନା ରୁକ୍ମିଣୀ ରୁକ୍ମିଣୀ ହଁ ଆଜ୍ଞା ଯେତେବେଳେ ରୁକ୍ମିଣୀଙ୍କୁ ଶିଶୁପାଳ ବିବାହ କରିବାକୁ ଯାଇଥିଲା ସେଠି ଭଗବାନ କୃଷ୍ଣ କଣ କଲେ ନା ନିଜେ ରୁକ୍ମିଣୀଙ୍କୁ ବିବାହ କରିଥିଲେ ଶିଶୁପାଳ ସେଠୁ ଚାଲି ଆସିଥିଲେ ରୁକ୍ମିଣୀଙ୍କର ଭାଇ ହେଲେ କିଏ ଆଜ୍ଞା ରୁକ୍ମ ଇଏ ରୁକ୍ମ ଯେତେବେଳେ କୃଷ୍ଣଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଲେ ସେତେବେଳେ ଭଗବାନ କୃଷ୍ଣ କଣ କଲେ ନା ଇଏ ରୁକ୍ମଙ୍କର ଚୁଟିକୁ କାଟିକି ତାଙ୍କ ସହିତ ଯୁଦ୍ଧ କରିଥିଲେ ସେଥିପାଇଁ ନିରଞ୍ଜନ କର ଭଗବାନଙ୍କ ସହ ଚୁଟି କଟା ବୋଲି କହିଲେ କୃଷ୍ଣଙ୍କର ଶଳା ହେଲା ରୁକ୍ମିଣୀଙ୍କର ଭାଇ ଆଜ୍ଞା ଆଜ୍ଞା ବୁଝିଲ ହଁ ଏମିତି କୃଷ୍ଣଙ୍କ ବିଷୟରେ ଆଲୋଚନା କରିଲେ ସରିବ ନାହିଁ ନା ଯେହେତୁ ଇଏ ଆମର ମିଥମାୟା ସଂସାର କେହି ନୁହେଁ କାହାର ଆଜ୍ଞା ଦୁନିଆରେ ସମସ୍ତେ ହଉଛନ୍ତି ପର ପର। କିନ୍ତୁ ଭଗବାନ ହଉଛନ୍ତି ଏକା ନିଜର ଯେହେତୁ ଆମେ ମାନବ ଜନ୍ମ ପାଇଛେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ଆଜ୍ଞା। ଇଏ ମାୟା ସଂସାରରୁ ମୁକ୍ତି ମିଳିପାରିବ ହଁ ତ ପଦୁଟି ହରିନାମ କରିବା ଆଜ୍ଞା। ତାପରେ ପାଲା ଆରମ୍ଭ କରିବା ଆଜ୍ଞା ଆଜ୍ଞା ଆଜ୍ଞା
ହେଲା ହଁ ହଁ ଠିକ ଅଛି ଏ ମଣିଷ ଜୀବନ ପାଇଛୁ ଯେହେତୁ ଆଜ୍ଞା ହରିନାମ ଜପ କରିବା କଥା ନିହାତି ରହିଛି ଠିକ ଅଛି ଆଜ୍ଞା ସେଇ ଭଗବାନଙ୍କୁ ପଦକେ ଗାନ କରି ତାପରେ ପାଲା ଆରମ୍ଭ କରିବା ଠିକ ଅଛି ଆଜ୍ଞା କଲା କାହ୍ନୁ ହଁ ହଁ ହଁ